ଆକ୍ଚୁଆଲି ମୋର ପିଲା ଯାଉଥିଲା ଏପଟେ ଜଷ୍ଟ କ୍ରସ୍ କରିକି ସେ ଦେଖିଲା ଇନ୍ସିଡେଣ୍ଟଟା। ତାପରେ ସେ ଦେଖିଲା ପି ସି ଆର୍ ଭ୍ୟାନ୍ ଆମର ଆଇ ଥିଙ୍କ ବିଡ଼ାଜି ଥାନାର ସେପଟେ ସେ ରାସ୍ତା ମେ ବି 50 meters ଆୱେ ଫ୍ରମ୍ ଦିସ୍ ପ୍ଲେସ୍ ଠିଆ ହେଇଥିଲା। ସେ ଦୌଡ଼ି ଯାଇକି ସେଠି କହିଲା ସାର୍ ସେଠି ଜଣେ ପଡ଼ିଯାଇଛନ୍ତି ଟିକେ କାଇଣ୍ଡଲି ଚାଲନ୍ତୁ ଦେଖିବେ ବୋଲିକି। ତାଙ୍କ ନେଗ୍ଲିଜେନ୍ସ ଏତିକି ଥିଲା ସେ କହିଲେ ସେଟା ଆମ ଏରିଆରେ ଯାଉନି, ମାନେ ଦେର୍ ଜଷ୍ଟ ଡିଭାଇଡେଡ୍ ବିଟୁଇନ୍ ଦ୍ୟାଟ୍ ରୋଡ୍ ଆଣ୍ଡ ଦିସ୍ ରୋଡ୍, ମାନେ ବିଟୁଇନ୍ ଏରିଆଜ୍। ସେ କହିଲେ ସେଟା ଆମ ଏରିଆରେ ଯାଉନି, ଆମେ କିଛି କରିପାରୁନି, ଆପଣ ଫେସ୍ 10 ଥାନାକୁ ଡାକନ୍ତୁ, ଆମେ ଯାଇପାରୁନି। ଫେସ୍ 2 ଥାନାକୁ ଡାକନ୍ତୁ, ଆମେ ଯିବୁନି ସେଠିକି। ସୋ ଦିସ୍ ଇଜ୍ ଦ କାଇଣ୍ଡ ଅଫ୍ ନେଗ୍ଲିଜେନ୍ସ ସେମାନଙ୍କର, ମାନେ ହେଲମେଟ୍ ଆଉ ମାସ୍କ ପାଇଁ ତାଙ୍କର ବହୁତ ସାରା ଏକଦମ ତାଙ୍କର ଏକଦମ ପୋଲିସର ଏକଦମ ପଳେଇ ଆସେ, ୟୁ ନୋ କାଇଣ୍ଡ ଅଫ୍ ଦେ ବିକମ୍ ୟୁନାଇଟେଡ୍ ଅଟକେଇ ଦେବେ ସବୁ କଥା। ଗୋଟେ 3 ଲାଇଫ୍ ପଳେଇଲା ଏଠି, ସେମାନେ ଏଠି 20 meters ଚାଲିକି ଆସିପାରିଲେନି ଦେଖିବା ପାଇଁ କ'ଣ ହେଇଛି। ସୋ ଦିସ୍ ଇଜ୍ ହାଉ ଦ ପୋଲିସ ସିଷ୍ଟମ୍ ୱାର୍କସ୍ ଇନ୍ ଓଡ଼ିଶା।